ଜୟ ଜଗନ୍ନାଥ। ମୋ ଓଡ଼ିଆ ମୋ କଥା ପଢ଼େ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ପାଗଟି ଥିଲା ମେଘୁଆ ବା ଥଣ୍ଡା। ସକାଳ ସକାଳେ କିଛି ଗରମ ଖାଇବାକୁ ମନ ହେଲା। ନିତ୍ୟକର୍ମ ସାରି, ପୂଜାପୂଜି ସାରି ରୋଷେଇ ଘରେ ଯୋଗ ଦେଲି। ବାଇଗଣୀ ଆଳୁ ପକୁଡ଼ି ଓ ତା ସହିତ ଆଉ କିଛି ନଳି ଛାଣିଦେଲି, କାହିଁକିନା ପିଲାମାନଙ୍କୁ ନଳି ଖାଇବାକୁ ବହୁତ ଭଲ ଲାଗେ। ଦେଖୁନାହାନ୍ତି ମୋ ପିଲାମାନେ କେମିତି ନଳି ଖାଇବାରେ ଲାଗିଛି। ଆଉ ନନ୍ଦୁ କହୁଛି, ଓ ନଳିଟି ବହୁତ ଟେଷ୍ଟି ଲାଗୁଛି। ପ୍ରକୃତ କଥା ହେଲା, ଘରକୁ କକା ଓ ଭଉଣୀ ଆସିବାର ଥିଲା, ସେଇଥିପାଇଁ ଏତେ ଆରେଞ୍ଜମେଣ୍ଟ। ତେଣୁ ମୋର ଛଣାଛଣି ରେଡ଼ି ହେଇଗଲା, ତା ସହିତ କଞ୍ଚାଲଙ୍କା ବି। କଞ୍ଚାଲଙ୍କା ଖାଇବାକୁ ଭଲ ଲାଗେ ନା? ବହୁତ ଭଲ ଲାଗେ। ଦେଖୁ ଦେଖୁ ପହଞ୍ଚିଗଲେ ଭଉଣୀ ଓ କକା। ବାପ ଘରୁ କ'ଣ ଆସିଛି ଦେଖିବା। କ'ଣ ଆଣିଥିଲେ ସେମାନେ? ଆଣିଥିଲେ ପଣସ ଓ ପରିବା। ସାଙ୍ଗେ ସାଙ୍ଗେ ଅଜା କ'ଣ କଲେ ନା, ନାତୁଣୀକି ଗେଲ କରିବାରେ ଲାଗିଲେ ଏବଂ ଜଣେଇଦେଲେ ଯେ ମୁଁ ରହିବି ନାହିଁ, ପଳେଇବେ। ମୁଁ କ'ଣ କଲି ନା, ତାଙ୍କ ପାଇଁ ଟିଫିନ୍ର ବ୍ୟବସ୍ଥା କରିଦେଲି। କକା କ'ଣ କଲେ ନା, ଟିଫିନ୍ଟା ଖାଇଦେଲେ ଆଉ ନାତୁଣୀକୁ ଗେଲ କରିବାରେ ଲାଗିଲେ। ଆଉ ଶୀଘ୍ର ଶୀଘ୍ର କ'ଣ କଲେ ନା, ମୁଁ ପଳେଇବି, କାହିଁକିନା ବର୍ଷା ପୁଣି ଆସିଯିବ। ତେଣୁ ସେ ବିଦାୟ ନେଲେ। ଆମେ ସମସ୍ତେ ଯାଇ ତାଙ୍କୁ ବିଦାୟ ଦେଲୁ, ପୁଣି ଫେରି ଆସିଲୁ ଏବଂ ସମସ୍ତଙ୍କ ଖିଆ ସରିଗଲା। କିନ୍ତୁ ଗୋଟେ ଭୁଲ ରହିଗଲା ଯେ ସମସ୍ତଙ୍କର ଖିଆ ମୁଁ ଦେଖେଇ ପାରିଲି ନାହିଁ, କିନ୍ତୁ ମୋର ଖିଆ ମୁଁ ନିଶ୍ଚୟ ଦେଖେଇବି। ଝିଅ ମୋର ପରିବା ଖେଳିବାରେ ଲାଗି ଖେଳିବାରେ ଲାଗିଲା ଏବଂ ମୁଁ ଲାଗିଲି ମୋର ଖାଇବାରେ। ବାଲେଶ୍ୱରିଆ ମୁଢ଼ି ସହିତ ଗରମ ଗରମ ପକୁଡ଼ି, ତା ସହିତ ବାଇଗଣ ପୋଡ଼ା। କିନ୍ତୁ ପ୍ରଥମେ ଷ୍ଟାର୍ଟ କଲେ ଛେନାପୋଡ଼, କାହିଁକି ନା ଭଉଣୀ ଆଣିଥିଲା ଛେନାପୋଡ଼, ବହୁତ ଭଲ ଥିଲା। ଆଜିକାର ସକାଳୁ ବ୍ଲଗ୍ଟି ଏଇଠି ରଖିଲି, ରହୁଛି, ବାଏ ବାଏ।